ସାରଳ ସାହିତ୍ୟ ପୂର୍ବରୁ ଆଲୋଚନା କରିଥିଲେ ଆମେ ଯୁଗ ବିଭାଜନ ବିଷୟରେ। ପଞ୍ଚଦଶ ଶତାବ୍ଦୀ ଓଡ଼ିଶାର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ କାଳ ଥିଲା ଏହି ସମୟ। ଏହି ଶତାବ୍ଦୀରେ ସୂର୍ଯ୍ୟବଂଶୀ ଗଜପତି ଶାସନର ଅଭ୍ୟୁଦୟ ଘଟିଥିଲା। ସୂର୍ଯ୍ୟବଂଶୀ ଶାସନର ପ୍ରତିଷ୍ଠାତା ଥିଲେ ଗଜପତି କପିଳେନ୍ଦ୍ର ଦେବ। ତେବେ ଆସନ୍ତୁ ଜାଣିବା କପିଳେନ୍ଦ୍ର ଦେବଙ୍କ ବିଷୟରେ କିଛି ସୂଚନା। କପିଳେନ୍ଦ୍ର ଥିଲେ ଜଣେ ଦିଗ୍ବିଜୟୀ ସମ୍ରାଟ। ସେ ଏକ ବିଶାଳ ଉତ୍କଳ ସାମ୍ରାଜ୍ୟ ଗଠନ କରିଥିଲେ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ଥିଲା ଓଡ଼ିଶାର ଅଭ୍ୟୁଦୟ କାଳ। ଅନେକ ରାଜା ଯେପରି ସେ ଦାରଶ୍ରୀ ଗଜପତି ଗୌରୀଶର ନବପତି କର୍ଣ୍ଣାଟ କଳବର୍ଦ୍ଧେଶ୍ୱର ଉତ୍ପତ୍ତି ଧାରଣ କରିଥିଲେ। ସେ ଜଣେ ଓଡ଼ିଆ ରାଜ୍ୟର ପରାକ୍ରମ ଓ ସାହସକୁ ସାବ୍ୟସ୍ତ କରିପାରିଥିଲେ। ମାଟିର ମହାକବି ବା ଆଦିକବି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ହିଁ ମହାଭାରତ ରଚନା କରିଥିଲେ। ସେ ଥିଲେ ସାହିତ୍ୟ ଅନୁରାଗୀ ନରପତି। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକଟି ରଚନା କରିଥିଲେ। ସାରଳ ସାହିତ୍ୟରେ ସାମାଜିକ ପୃଷ୍ଠଭୂମି। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶା ଏକ କୃଷିଭିତ୍ତିକ ସମାଜ ଥିଲା। ରାଷ୍ଟ୍ରରେ କୃଷିର ଉନ୍ନତି ପ୍ରତି ଧ୍ୟାନ ଦିଆଯାଉଥିଲା। ଗୋଚର ପାଇଁ ସ୍ୱତନ୍ତ୍ର ଭୂମି ବ୍ୟବସ୍ଥା, ଦେଶର ସାମାଜିକ ପର୍ବପର୍ବାଣୀ, ଉତ୍ସବ ଅନୁଷ୍ଠାନ ପ୍ରଭୃତି ସମାରୋହ ପାଳିତ ହେଉଥିଲା। ସମାଜରେ ଦେବୀ ସାଧନା, ଚଣ୍ଡୀ ପୂଜା, ତୀର୍ଥ ପର୍ଯ୍ୟଟନ, ଶୁଭଯାତ୍ରା ଆଦି ସବୁ କାର୍ଯ୍ୟ କରାଯାଉଥିଲା। ଏବଂ ଓଡ଼ିଶାରେ କହିବାକୁ ଗଲେ ସେହି କାଳରେ ଓଡ଼ିଶାରେ 12 ମାସକୁ 13 ପର୍ବ ପାଳିତ ହେଉଥିଲା। ଜଗନ୍ନାଥ ଧର୍ମର ପ୍ରଭୃତ ବିକାଶ ମଧ୍ୟ ସାଧିତ ହୋଇଥିଲା। ଜଗନ୍ନାଥଙ୍କୁ ଶ୍ରେଷ୍ଠ ଦେବତା ରୂପେ ବିବେଚନା କରାଯାଉଥିଲା। ରଥଯାତ୍ରା, ଚନ୍ଦନ ଯାତ୍ରା ପ୍ରଭୃତି ସମାରୋହ ପାଳିତ ହେଉଥିଲା। ଅନ୍ୟତମ ଏହା ହେଉଛି ଲୋକପର୍ବ। ତତ୍କାଳୀନ ଓଡ଼ିଶାର କନ୍ୟା ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ତା ସହିତ କାର୍ତ୍ତିକ ମାସକୁ ମହାକାର୍ତ୍ତିକ, ପୁଷ ମାସକୁ ରୂପେ ବିଚାର କରାଯାଉଥିଲା। ମହାକାର୍ତ୍ତିକ ମାସରେ ଚନ୍ଦ୍ରଭାଗରେ ବୁଡ଼ ପକାଇଲେ ପାପ କ୍ଷୟ ହୁଏ ବୋଲି ଲୋକବିଶ୍ୱାସ ରହିଥିଲା। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାରେ ପ୍ରଚଳିତ ଅନ୍ୟାନ୍ୟ ପର୍ବପର୍ବାଣୀ ଓଷା-ବ୍ରତ ମଧ୍ୟରେ କେତେଗୋଟେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଥିଲା। ମଙ୍ଗଳବାର ଓଷା, ଏକାଦଶୀ, ଶିବରାତ୍ରି, ମାଘ ସ୍ନାନ ଇତ୍ୟାଦି ଅନେକ ଥିଲା। ତତ୍କାଳୀନ ସମାଜରେ ଗାଳିପସ୍ତ ଧର୍ମର ପ୍ରଚାର ଓ ପ୍ରସାର ମଧ୍ୟ ହୋଇଥିଲା, ଯାହା ସାରଳା ଦାସଙ୍କ ମହାଭାରତରେ ସୁରକ୍ଷିତ। ସାରଳା ଦାସଙ୍କ ଅନ୍ୟତମ ବିଶେଷତ୍ୱ ହେଉଛି ଚରିତ୍ର ଚିତ୍ରଣ। ସଂସ୍କୃତ ମହାଭାରତରେ ଚରିତ୍ରଗୁଡ଼ିକ ଅତି ମାନସିକ କିମ୍ବା ଗୁଣାବଳୀ ପରିପୂର୍ଣ୍ଣ, କିନ୍ତୁ ସାରଳା ଦାସଙ୍କ ଚରିତ୍ର ଚିତ୍ରଣ ଗୁଡ଼ିକ ରକ୍ତ ମାଂସ ଦେହଧାରୀ ଏଇ ମାଟିର ମଣିଷ। ସାରଳା ମହାଭାରତର ଏକ ନାୟକ ହେଉଛି ଭୀମସେନ। ସଂସ୍କୃତ ମହାଭାରତରେ ଭୀମ ବୀର ଓ ଗମ୍ଭୀର, କିନ୍ତୁ ସାରଳା ମହାଭାରତରେ ଭୀମ ଗୋଟିଏ ହୁଣ୍ଡା ପ୍ରତିଶୋଧ ପରାୟଣ। ଯୁଧିଷ୍ଠିରଙ୍କ ଜନ୍ମ ପରେ କୁନ୍ତୀଙ୍କ
ଚିନ୍ତା କଲେ ନୋହିବ ଏ ପୁତ୍ର କିଛି କାର୍ଯ୍ୟ। ସୁତରା ସପ୍ତଶୃଙ୍ଗ ଶିଖରରେ କୁନ୍ତି ବାସ କରୁଥିବା ସମୟରେ ଭୀମଙ୍କୁ ଜନ୍ମ ଦେଇଥିଲେ। ମୂଳ ମହାଭାରତରେ ଯୁଧିଷ୍ଠିର ହେଉଛନ୍ତି ନାୟକ। ସେ ଦୟା, କ୍ଷମା, ସତ୍ୟ ଓ ଧର୍ମର ପ୍ରତୀକ। ସାରଳା ଦାସ କିନ୍ତୁ ଯୁଧିଷ୍ଠିରଙ୍କୁ ଧାର୍ମିକ, ବିବେକବନ୍ତ ଓ କ୍ଷମତାଶୀଳ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛନ୍ତି। ସାରଳା ଦାସ ଯୁଧିଷ୍ଠିରଙ୍କୁ ଯାଜପୁରକୁ ଯାଇ ହରି ସାହୁଙ୍କ ଝିଅକୁ ବିହାରୀ କନ୍ୟା ସହିତ ବିବାହ କରାଇଛନ୍ତି। ମହାମାନ୍ୟ ଦୁର୍ଯ୍ୟୋଧନ କୁରୁକ୍ଷେତ୍ରର ଶ୍ରେଷ୍ଠ ଓ ବୀର। ସେ ମାନଗୋବିନ୍ଦ। ତାଙ୍କ ସ୍କନ୍ଧରେ ଲକ୍ଷ୍ମୀ ସର୍ବଦା ବିଜୟମାନ କରୁଥିଲେ। ସେ ଅହଙ୍କାରୀ, କ୍ରୋଧୀ, ପ୍ରତିହିଂସାପରାୟଣ। ଭୀମଙ୍କର ଗୋଲକପୁତ୍ର ସମାଧାନ କରି ଦୁର୍ଯ୍ୟୋଧନ ଝିମିରି ଖେଳ ଓ ଶଙ୍କୁନିର ପଶା ଖେଳ, ଭୀମଙ୍କୁ ବିଷୟରେ ଭକ୍ତ କରିବା ଆଦି ଉପାୟ ସବୁ ଅବଲମ୍ବନ କରିଛନ୍ତି ବୋଲି ବର୍ଣ୍ଣିତ। ଦୁର୍ଯ୍ୟୋଧନ ଥିଲେ ମହାମାନି। ଜୀବନର ଶେଷ ପର୍ଯ୍ୟନ୍ତ ସେ ମସ୍ତକ ନଇଁନଥିଲେ। ମହାଭାରତର ନାୟିକା ଦ୍ରୌପଦୀ ସତୀ ଶିରୋମଣି ଓ ଦେବୀ କଳ୍ପା। ଦ୍ରୌପଦୀଙ୍କ ପୂର୍ବଜନ୍ମ ସମ୍ପର୍କରେ ସାରା ଲେଖିଛନ୍ତି। ସେ ସରସ୍ୱତୀଙ୍କ କୋଷାଦଳରୁ କେତୁବଚଣ୍ଡୀ ରୂପରେ ଜନ୍ମ ନେଇଥିଲେ। ସରସ୍ୱତୀଙ୍କ ପ୍ରତି ଅବମାନନା କରିଥିବା ପଞ୍ଚଦଶ ବ୍ରହ୍ମାଙ୍କ ମଧ୍ୟରୁ ସେ 14 ଜଣଙ୍କୁ ଭକ୍ଷଣ କରିଥିଲେ ଓ ଶେଷ ବ୍ରହ୍ମାଙ୍କୁ କ୍ଷୁଦ୍ରକ ବିଷ୍ଣୁଙ୍କ ଶରଣାପନ୍ନ ହେବାରୁ ସେ ପରଜନ୍ମରେ ଦୁଃଶାସନ ରୂପେ ଜନ୍ମ ନେବାକୁ ନିର୍ଦ୍ଦେଶ ଥିଲା। କେତୁବଚଣ୍ଡୀ ଦୁଃଶାସନର ରକ୍ତ ପାନ କରି ଦ୍ରୌପଦୀ ଭାବରେ ଜନ୍ମ ନେଲେ। ଯଦିଓ ଦ୍ରୌପଦୀ ପଞ୍ଚବତୀ ଥିଲେ। ଏହିପରି ଭାବରେ ମହାଭାରତର ପ୍ରତ୍ୟେକ ଚରିତ୍ର ଚିତ୍ରଣରେ ସାରଳା ଦାସ ଉତ୍କଳୀୟ ପ୍ରତିପାଦନ କରିଛନ୍ତି। ସମସ୍ତ ଗବେଷଣା ଏକମତ ଯେ ସାରଳା ଦାସ ଯେଉଁ ଚରିତ୍ର ଚିତ୍ର କରିଛନ୍ତି ପ୍ରତ୍ୟେକ ଓଡ଼ିଆ ବାସନାର ରହିଛି। ପରବର୍ତ୍ତୀ ଭିଡ଼ିଓରେ ଏହାର ବିଷୟବସ୍ତୁ ଆଲୋଚନା କରିବା। ଧନ୍ୟବାଦ ଆପଣ ମୋ ଭିଡ଼ିଓକୁ ପୁରା ଦେଖିଥିବାରୁ।